ଲଗାତାର ଭାବରେ ଆମେ ଯଦି ଦେଖୁଛେ ତାତିରୁ ତ ନିସ୍ତାର ନାହିଁ। ଯଦି ପୂର୍ବ ସପ୍ତାହରେ ଦେଖୁଛେ, ପୂର୍ବ ସପ୍ତାହରେ ଲଗାତାର ଦୁଇ ଦିନ ଧରି ରେଡ୍ ଆଲର୍ଟ ଜାରି କରାଯାଇଥିଲା ଟ୍ୱିନ୍ ସିଟିକୁ, କଟକ ଏବଂ ଭୁବନେଶ୍ୱରକୁ, ଯେଉଁଠିକି ଆମେ ଦେଖିଥିଲେ 44 ଡିଗ୍ରୀରୁ ଉର୍ଦ୍ଧ୍ୱ ତାପମାତ୍ରା ଥିଲା ଏବଂ ଆଜି ମଧ୍ୟ ସେଭଳି ଭାବରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଅନ୍ୟପଟେ ଆମେ ଯଦି ଦେଖୁଛେ ଏଇଭଳି ଭାବରେ 1 ତାରିଖ ପର୍ଯ୍ୟନ୍ତ ଅର୍ଥାତ୍ ଆଜି ଏବଂ କାଲି ଦୁଇ ଦିନ ଧରି ଲଗାତାର ଭାବରେ ଏଇଭଳି ତାତି ଜାରି ରହିବ। 2 ଏବଂ 3 ତାରିଖ ବେଳକୁ ପାଗରେ ଟିକେ ପରିବର୍ତ୍ତନ ଆସିବ, ଯାହାଫଳରେ କି 2-3 ଡିଗ୍ରୀ ତାପମାତ୍ରା କମିପାରେ। ଅନ୍ୟପଟେ ଆମେ ଯଦି ଦେଖୁଛେ ବର୍ତ୍ତମାନ ରାଜଧାନୀ କଥା ଛାଡ଼ନ୍ତୁ, ଯଦି ଓଡ଼ିଶାରେ ଆମେ ଦେଖୁଛେ ଦୁଇ ପ୍ରକାର ଜଳବାୟୁ ଆମେ ମୁଖ୍ୟତଃ ଦେଖିପାରୁଛେ। କେଉଁ କେଉଁ ସ୍ଥାନରେ ଯଦି ଦେଖୁଛେ କାଳବୈଶାଖୀ ପ୍ରଭାବରେ କେଉଁଠି ନା କେଉଁଠି ବର୍ଷା ହେଉଛି। ଅନ୍ୟପଟେ ଯଦି ସ୍ଥିତି ଦେଖୁଛେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ କଥା କୁହନ୍ତୁ ବା ଆଭ୍ୟନ୍ତରୀଣ ଜିଲ୍ଲା କଥା କୁହନ୍ତୁ ଏବଂ ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ଅଛି ସେସବୁ ଜିଲ୍ଲାଗୁଡ଼ିକରେ ତାପମାତ୍ରା ଆମେ ଦୈନିକ ତାପମାତ୍ରା ଯଦି ଦେଖୁଛେ 40 ଡିଗ୍ରୀରୁ ଉର୍ଦ୍ଧ୍ୱ ରହୁଛି। ଆଜି ଯଦି ଆମେ 8:30 ଦିନ 8:30ର ସ୍ଥିତି ଦେଖୁଛେ, କେଉଁଠି ନା କେଉଁଠି ଅନେକ ଜିଲ୍ଲାରେ 35 ଡିଗ୍ରୀରୁ ଉର୍ଦ୍ଧ୍ୱ ତାପମାତ୍ରା ରହିଛି ଏବଂ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇଯାଇଛି। ଅନ୍ୟପଟେ ଆଜି ପାଣିପାଗ ପକ୍ଷରୁ ମଧ୍ୟ ଟ୍ୱିନ୍ ସିଟିକୁ ରେଡ୍ ଆଲର୍ଟ ଜାରି କରିବା ସହିତ ସାଧାରଣ ଲୋକଙ୍କୁ ମଧ୍ୟ ସଚେତନ ବାର୍ତ୍ତା ଦିଆଯାଇଛି। ଯେଉଁମାନେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ଟ୍ୱିନ୍ ସିଟିକୁ ଆଜି ବି ରେଡ୍ ଆଲର୍ଟ ଜାରି କରାଯାଇଛି। ଆଉ ଏହି ତାପମାତ୍ରାରେ ସ୍ୱାଭାବିକ ଭାବେ 1ରୁ ହିଟ୍ୱେଭ୍ କମିବା ସହିତ 5 ତାରିଖରେ ତାପମାତ୍ରାରେ ପରିବର୍ତ୍ତନ ଆସିପାରେ, ସ୍ଥାନେ ସ୍ଥାନେ ବର୍ଷା ମଧ୍ୟ ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।